ଶୁଭମ ପଣ୍ଡା, ଭୂଷଣ ନାୟକ ସରପଞ୍ଚ। ସରପଞ୍ଚ ଏତେ ଦୁର୍ନୀତିରେ ଲିପ୍ତ ଥିଲେ ଯେ ଆମେ ବାଧ୍ୟ ହେଇକି ଆମେ 18 ଜଣ ୱାର୍ଡ଼ ମେମ୍ବର ସଭ୍ୟ ସଭ୍ୟମାନେ ଯାଇକି ସବ୍ କଲେକ୍ଟରଙ୍କ ପାଖରେ ଅନାସ୍ଥା ଆଗତ କରିଥିଲୁ। ଆଜି ତାହା ଆମେ ସେଇଥିରେ ଆଜି ସକ୍ସେସ୍ ହେଇଛୁ। ଦୁର୍ନୀତିର ଅନ୍ତ ଘଟିଛି। ଆମେ ଆଜି ବିଜୟ ଲାଭ କରିଛୁ ସବୁ ୱାର୍ଡ଼ ସଭ୍ୟ ସଭ୍ୟମାନେ। ସବୁ ୱାର୍ଡ଼ ମେମ୍ବର ଭାଇ ଭଉଣୀମାନେ ଆମେ କେମିତି ମିଳିମିଶି ପଞ୍ଚାୟତଟାକୁ ଭଲ ଭାବରେ ଆଗକୁ ଚଳେଇବୁ, ସେଇଆ ହିଁ ମୋର ଲକ୍ଷ୍ୟ। ଭୂଷଳ ପଞ୍ଚାୟତର ଅନାସ୍ଥା ଭୋଟରେ ହାରିଛନ୍ତି ସରପଞ୍ଚ ଟୁନି ମଲ୍ଲିକ। ଫଳରେ ଖୁସିରେ ମିଠା ବଣ୍ଟା ଯାଇଛି ବାଲିଝାଟି ସ୍ଥିତ କାମାକ୍ଷାନଗର ବିଧାୟକଙ୍କ କାର୍ଯ୍ୟାଳୟ ମଧ୍ୟରେ। ତେବେ ଭୁବନ ତହସିଲଦାର ଶ୍ରୀଲ ଶୁଭ୍ର ପଟେଲ ଘୋଷଣା କରିଛନ୍ତି, ଟୁନି ମଲ୍ଲିକଙ୍କ ସପକ୍ଷରେ ତିନୋଟି ଭୋଟ ଏବଂ ତାଙ୍କ ବିପକ୍ଷରେ 70ଟି ଭୋଟ ପଡ଼ିଥିବାର, ଗୋଟିଏ ଭୋଟ ନାକଚ। ଅନାସ୍ଥା ସପକ୍ଷରେ 17ଟି ଭୋଟ, ତା ବିପକ୍ଷରେ ତିନିଟି ଭୋଟ ଆଉ ଗୋଟିଏ ଭୋଟ ନାକଚ। ତିନି ଜଣ ୱାର୍ଡ଼ ସଭ୍ୟ ବାଦଲ ତରାଇ, ରୀନା କମାର ଏବଂ ଗୀତାଞ୍ଜଳି ସ୍ୱାଇଁ ଭୋଟ ଦାନରୁ ବିରତ ହୋଇଥିବା ଜଣାପଡ଼ିଛି। ତେବେ କଷ୍ଟଡି ମଧ୍ୟରେ ସମସ୍ତ ୱାର୍ଡ଼ ସଭ୍ୟ ଆସି ଭୋଟ ଦେଇଥିଲେ। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।